ସ୍ଥିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ଶିକ୍ଷାନୀତି କ୍ରିୟାନୁଷ୍ଠାନ ଓ ଆତ୍ମନିର୍ଭରଶୀଳ ଓଡ଼ିଶା ଗଠନ ଦିଗରେ ଗୁରୁତ୍ୱ ପ୍ରଦାନ କରନ୍ତୁ ରାଜ୍ୟ ସରକାର ବୋଲି ଦାବି ରଖିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ 45ତମ ରାଜ୍ୟ ଅଧିବେଶନ ବ୍ରହ୍ମପୁର ସହର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଅତିଥି ଭାବେ ବିନିତା ଉପସ୍ଥିତ ରହି ରାଜ୍ୟର ପଛୁଆ ବର୍ଗର ମହିଳାମାନେ କିପରି ଶୋଷଣର ଶିକାର ହେଉଛନ୍ତି, ସେ ବାବଦରେ ଉଦ୍ବେଗ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବରେ ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ ଶ୍ରୀନିବାସ ଆଜି ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲାର 10 ଲକ୍ଷ ଲୋକ ଦାଦନ ଖଟିବା ପାଇଁ କାହିଁକି ଯାଉଛନ୍ତି, ସେ ବିଷୟରେ ପ୍ରଶ୍ନ କରିଥିଲେ ଓ ନୂତନ ଶିକ୍ଷାନୀତିକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରାଇବା ଦେଶ ବିରୋଧୀ ତତ୍ତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଦେଶର ବିକାଶ ପାଇଁ ତତ୍ପର ହେବାକୁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶ ତରଫରୁ ଗତ 6 ଏବଂ 7 ତାରିଖରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟ ଅଧିବେଶନରେ ବିଦ୍ୟାର୍ଥୀ ପରିଷଦର 30ଟି ଜିଲ୍ଲାରୁ, ଓଡ଼ିଶାର 30ଟି ଜିଲ୍ଲାରୁ, ମୁଖ୍ୟ ମୁଖ୍ୟ ୟୁନିଭର୍ସିଟିରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରନେତାମାନେ ଉପସ୍ଥିତ ଥିଲେ। ଏହି ଅଧିବେଶନରେ ଛାତ୍ରନେତାମାନଙ୍କର ମତ ଅନୁଯାୟୀ ଦୁଇଟି ପ୍ରସ୍ତାବ ପାରିତ ହୋଇଛି। ତେଣୁ ଦୁଇଟି ପ୍ରସ୍ତାବରେ ଶିକ୍ଷା ସମସ୍ୟା ଏବଂ ସାମାଜିକ ସମସ୍ୟା ପ୍ରସ୍ତାବ ପାସ୍ ପାରିତ ହେଇଛି। ଶିକ୍ଷା ସମସ୍ୟା ଆମେ ସମସ୍ତେ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଯେତେବେଳେ ବିଶ୍ୱବିଦ୍ୟାଳୟ ମାନଙ୍କର ସ୍ୱାୟତ୍ତତାକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ମାନଙ୍କର ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରିବା ପାଇଁ ଆଇନ ସଂଶୋଧନ କରିଛନ୍ତି। ତେଣୁ ବିଦ୍ୟାର୍ଥୀ ପରିଷଦ ଦାବି ଅଛି ଯେ ସେ ଆଇନକୁ ପ୍ରତ୍ୟାହାର କରନ୍ତୁ। ଏବଂ ଶୈକ୍ଷିକ ଶିକ୍ଷା, ଯେଉଁଭଳି ଭାବରେ ଓଡ଼ିଶାରେ ପାଖାପାଖି ଆଠଟି ବିଏଡ୍ କଲେଜ ବନ୍ଦ କରିଦିଆଯାଇଛି, ସରକାର ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଯେଉଁମାନେ ବିଏଡ୍ କଲେଜ ପଢ଼ିବାକୁ ଇଚ୍ଛା କରୁଛନ୍ତି ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, ଏସ୍ ଜେ ନ୍ୟୁଜ୍।